କପଡ଼ା ତେରଛା ଅଛି ବୋଲିକି। ତାପରେ ଦେଖନ୍ତୁ, ସେପଟେ ବି ଗୋଟେ ମୁଁ ସିଧା ଲାଇନ୍ ଗୋଟେ ଟାଣିଦେବି। ତାପରେ ଦେଖନ୍ତୁ, ମୁଁ ତାର ନେଉଛି କାନ୍ଧ। କାନ୍ଧଟା ଅଛି 3 ଇଞ୍ଚ, ତ ମୁଁ 3 ଇଞ୍ଚ ସେଇଟା ନେଇଯାଉଛି। ଦେଖନ୍ତୁ, ତାଙ୍କର ପିଠି ଭାଗଟା ଅଛି 2.5 ଇଞ୍ଚ, ମୁଁ ରଖିଲି 2.5 ଇଞ୍ଚ ରଖିଲି। ତାପରେ ଏମିତି ମାର୍କ କରିଦେଇକି ତାକୁ ଗୋଟେ ସିଧା ଲାଇନ୍ ଟାଣିଦେବେ। ଆପଣ ଯଦି ଏମିତି ହିଁ ବ୍ଲାଉଜ୍ ବନେଇବେ, ଆପଣଙ୍କ ବ୍ଲାଉଜ୍ କେବେ ବି ଖରାପ ହେବନି। ଦେଖନ୍ତୁ, ସେ ତା'ର ଇଏଟା ଅଛି 7। ତାପରେ ଏଇ ଛାତିଟା ଅଛି ଚାରି ଭାଗରେ ଭାଗେ, ତା'ର ଅଛି 10। ଦେଖନ୍ତୁ, 10, ଏପଟରେ 7, 7 ତ ତେଣୁ 1 ଇଞ୍ଚ ଏକ୍ସଟ୍ରା ନେବେ, 8। ତାକୁ ଏମିତି ଚିହ୍ନ କରିଦେବେ। ଯଦି ଏମିତି ଆପଣ ଏଇ ତରିକାରେ କରିବେ, ଆପଣଙ୍କର ବ୍ଲାଉଜ୍ ଜମା ବି କେବେ ଖରାପ ହେବନି, କିଛି ମାନେ ଇଏ ହେବ ନା। ଦେଖନ୍ତୁ, ତାପରେ ଏଇଟା ଗୋଟେ ସିଧା ଲାଇନ୍ ଗୋଟେ ଇଏ କରିଦେବା। ଦେଖନ୍ତୁ, ଏଇଟା ଅଛି 7 ଥିଲା, ତ ମୁଁ ଏଇଟା ଗୋଟେ ଇଞ୍ଚ ଏକ୍ସଟ୍ରା ନେଇଛି, 8 ଅଛି। ଆପଣ ନିଜେ ଥରେ ଗୋଟେ କାଟିବେ, କପଡ଼ା କେବେ ବି ଖରାପ ମାନେ ହେବନି। ଦେଖନ୍ତୁ, 8। ତାପରେ ଏଇଟା 10 ବି ଅଛି, ଚାରି ଭାଗର ଭାଗେ ସେଇଟା। ତାପରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ଷ୍ଟକ୍ ପାଇଁ। ଦେଖନ୍ତୁ, ଏଇଟା ରଖନ୍ତି ପ୍ରାୟ 1 ଇଞ୍ଚ କିମ୍ବା 1.5 ଇଞ୍ଚ। ସେଇଟା ଆପଣ ତାକୁ 1.5 ଇଞ୍ଚ ରଖିବେନି, କାହିଁକିନା ମୁଁ ଏଇ ପିଠି ପଟର ସାଇଡ଼୍ରେ ଏକାଥରକେ ୟାର ହିଁ ମାପରେ ମୁଁ କାଟିବି, କଟୋରୀ ବାହାର କରିବି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଟିକେ ଇଏ କରିକି ତାକୁ ଟିକେ ମ୍ୟାଚ୍ କରିକି, ମାନେ ଯେମିତି ଇଏ ହେବ, ତାର ଫିଟିଂ ଯେମିତି ହେବ, ଆପଣ ଟିକେ ଉପରକୁ ଟେକିକି ଦେଇଦେବେ, ଗାରଟା ରାଉଣ୍ଡ କରିଦେବେ। ଦେଖନ୍ତୁ, 2 ଇଞ୍ଚ ମୁଁ ନେଇଛି, ଷ୍ଟକ୍ ରଖୁଛି ସେଇଟା, ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ବରଂ ଟିକେ ଆପଣ କପଡ଼ା ଅଧିକା ଥାଉ, 2 ଇଞ୍ଚଟା 2.5 ଇଞ୍ଚ, ଆପଣ ଯଦି ନୂଆ ଶିଖୁଛନ୍ତି, 2 ଇଞ୍ଚଟା 2.5 ଇଞ୍ଚ ବରଂ ରଖନ୍ତୁ, କିନ୍ତୁ କମ୍ କେବେ ରଖିବେନି। ଦେଖନ୍ତୁ, ଏବେ ମୁଁ ତା'ର ପିଠି ଏମିତି ରାଉଣ୍ଡ କରୁଛି। ତା'ର ପିଠିଟା ଅଛି 3 ଇଞ୍ଚ, ତ ମୁଁ 3.5 ଇଞ୍ଚ ନେଇଛି, କାହିଁକିନା ସିଲେଇ କଲେ ଅଧା ଇଞ୍ଚ ପଳେଇଯିବ ନା। ଦେଖନ୍ତୁ, ସେଇଟା ମୁଁ କେମିତି ରାଉଣ୍ଡ କଲି, ଟିକେ ହାଲକା ହାତରେ ସେପ୍ କରିଦେବେ। ଦେଖନ୍ତୁ, ଏବେ ମୁଁ କାଟି ବି ଦେଉଛି। ଆପଣ ଏଇ ତରିକାରେ ଯଦି କରିବେ, ଆପଣଙ୍କ ବ୍ଲାଉଜ୍ କେବେ ବି ମାନେ କିଛି ଇଏ ହେବନି, ଖରାପ ହେବନି। ବହୁତ ତ ଇଏରେ କରୁଛନ୍ତି, ବହୁତ ସେମାନଙ୍କର ନିଜର ଆଇଡ଼ିଆ ଲଗେଇ କରୁଛନ୍ତି। ମୁଁ କିନ୍ତୁ ଏମିତି କରେ, ମୁଁ ନିଜେ ଏମିତି କରେ, ବହୁତ ଭଲ। ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ପକେଇଲି, ଅଧା ଇଞ୍ଚ ଆପଣଙ୍କ ପଟରୁ ଛାଡ଼ିକି ପକେଇବେ। କପଡ଼ାରେ, ତଳ କପଡ଼ାଟାରେ ଅଧା ଇଞ୍ଚ ଛାଡ଼ିକି ୟାକୁ ଟିକେ ପକେଇବେ। ତାକୁ ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ ଆକୁ ଗୋଟେ ସିଧା ଲାଇନ୍ ଟାଣିଦେବେ। ତା ମାନେ ଏହାର ସାଇଜ୍ରେ ଗୋଟେ ମାର୍କ ଲଗାଇଦେବେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଏହାକୁ ଏବେ ଉଠେଇଦେବେ। ଦେଖନ୍ତୁ, ଆର ଅଛି ଇଏ ଭାଗଟା ଅଛି 7 ଇଞ୍ଚ, ତ 7 ଇଞ୍ଚ ହିଁ ଆପଣ ନେବେ। 7 ଇଞ୍ଚ ନା 8 ଇଞ୍ଚ ଅଛି, ସେମିତି ସେତିକି ହିଁ ନେବେ। ତାପରେ ଦେଖନ୍ତୁ, ଏଇଟା ତାର ଅଛି 3.5 ଇଞ୍ଚ, ତ ଆପଣ 4.5 ଇଞ୍ଚ ହିଁ ନେବେ, 1 ଇଞ୍ଚ ଏକ୍ସଟ୍ରା ନେବେ, 4.5 ଇଞ୍ଚ। ତ ଏପଟରୁ ହିଁ 3.5 ଇଞ୍ଚ ନେବେ, 1 ଇଞ୍ଚ ଡାଉନ୍ କରିବେ ସେଇଟା। ତାପରେ ଆପଣ ସ୍କେଲ୍ ସାହାଯ୍ୟରେ ଆକୁ ଟାଣିଦେବେ, ଏମିତି ଟାଣିଦେବେ। ଦେଖନ୍ତୁ, ମୁଁ ଟିକେ ସେପ୍ କରିଦେଇଛି, ଏମିତି ଟିକେ ବଙ୍କା କରିକି କରିଦେଇଛି। ତ ଆପଣ ଚାହିଁଲେ କରିଦେବେ, ଚାହିଁଲେ ନ କଲେ ବି ଚଳିବ। ତ ଠିକ୍ ଲାଗିଲା ବୋଲି ମୁଁ କରିଦେଲି। ତାପରେ ଦେଖନ୍ତୁ, ଆର ପଫ୍ କେମିତି ବାହାର କରିବେ। ଦେଖନ୍ତୁ, ଏଇଟା ତାର ଅଛି 7 ଅଛି, ତ ଟିକେ ଏକ୍ସଟ୍ରା 1 ଇଞ୍ଚ ଯଦି ନେଇପାରିବେ, 7.5 ତ ଭଲ। ଫଟୋରେ ଆପଣଙ୍କୁ ଦେଖିକି ଆପଣଙ୍କୁ କେମିତି କ'ଣ ଲାଗିବ, ଠିକ୍ଠାକ୍ ଲାଗିଲେ ନେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଏଇଟା ତାର ଅଛି 3.5, ଏଇଟା ମୁଁ 4.5 ନେଇଗଲି। 4.5 ନେଇଗଲି, କାହିଁକିନା ଗୋଟେ ମାନେ ହାଫ୍ ଇଞ୍ଚ ପଳେଇଯିବ ସିଲେଇ କରିକି। ଦେଖନ୍ତୁ, ତାପରେ ଏଇଟା ଗୋଟେ କଟୋରୀ ତାର ସେପ୍ ଦେଇଦେବେ। ଏମିତି କରିବେ ଆପଣ, ଆପଣଙ୍କ ବ୍ଲାଉଜ୍ ଜମା ବି ଖରାପ ପଡ଼ିବନି। ଦେଖନ୍ତୁ, ଏମିତି କରି କାଟିଦେବେ, ଏକାଥରକେ ଆପଣଙ୍କର ବାହାରିଗଲା। ଆଉ ନା ଭି ପଟି ବାହାର କରିବେ ନା ଏସ୍ ପଟି, ସେଗୁଡ଼ାକରେ ଆଉ କିଛି ଇଏ ନାହିଁ। ଡାଇରେକ୍ଟ ଏଥିରେ ସବୁ ବାହାରି ପଡ଼ିବ। ଖାଲି କଟର ଦୁଇ ଭାଗରୁ ଗୋଟେ ଭାଗ ବାହାରିବ, ସେଇଟା ପଛେ ବାହାର କରିପାରିବେ। ଦେଖନ୍ତୁ, ଏବେ ମୁଁ କେମିତି କରୁଛି, ଆପଣଙ୍କର ବାହାରି ପଡ଼ିଲା, ସବୁ ବାହାରି ପଡ଼ିଲା ଆପଣଙ୍କର। କଟୋରୀ 1 ବି ବାହାରି ପଡ଼ିଛି, ଖାଲି କଟୋରୀ 2 ବାହାର କରିବାର ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ଯଦି ସେମିତି କରିବେ, ଆପଣଙ୍କର ବ୍ଲାଉଜ୍ ଜମା ବି ଖରାପ ପଡ଼ିବନି। ଦେଖନ୍ତୁ, ଏଇଟା ଟିକେ ହାଫ୍ ଇଞ୍ଚ ଟିକେ ଉପରକୁ ଟେକିକି ଆପଣ ଟିକେ ଡାଉନ୍ କରିକି ତାକୁ ମାର୍କ ଲଗାଇଦେବେ, ଟିକେ ସେପ୍ କରିଦେବେ ତ ଭଲ ଲାଗିବ। ଦେଖନ୍ତୁ, ତାପରେ ଏଇଠି ବି ତାକୁ ଥୋଇଦେବେ ୟା ସେପ୍ର ଆର ଅଧା। ଦେଖନ୍ତୁ, ଏମିତି ଯେମିତି ଅଛି ଆ ସେମିତି କରିଦେବେ। ତାପରେ ତା'ର ଅଧା, ଦେଖନ୍ତୁ, ସେଇଟା ତା'ର ଅଧା, ପୁରାପୁରି ଅଧା ଅଧା କରି ତାକୁ ଗୋଟେ ସିଧା ଲାଇନ୍ କରିଦେବେ। ଦେଖନ୍ତୁ, ତାକୁ କାଟିଦେବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, କଟୋରୀ ବାହାରି ପଡ଼ିଲା ଆପଣଙ୍କ। ଦେଖନ୍ତୁ, ସବୁ ବାହାରି ପଡ଼ିଲା, କେତେ ଇଜିଲି ସବୁ ବାହାରି ପଡ଼ିଲା। ଆପଣ ଚାହିଁଲେ ଏକା ଥରକେ ଆଉ ପେପର୍ କଟିଂ ନ କରିକି ବି କରିପାରିବେ, କପଡ଼ା କାଟିପାରିବେ।